ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ପ୍ରଥମ ଗଳ୍ପ ଶୁଣାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ଦିଶା, ଦିଗହରାଙ୍କ ନୂଆ ଆଶା। ରାତ୍ରି ଭୋଜନ ସାରି ଶୋଇବାକୁ ଯାଉଥିଲା ଦିଶା। ପଛରୁ କିଏ କଲିଂ ବେଲ୍ ମାରିଲା। ଏତେ ରାତିରେ! ସେ ସାହସୀ ଏକା ଯାଇ କବାଟ ଖୋଲିଲା। ଦେଖିଲା ବେଳକୁ ପଦ୍ମପତ୍ରରେ ଢଳ ଢଳ ଜଳ ପରି ଗୋଟିଏ ଛୋଟ ଝିଅଟିକୁ ଧରି ତା ସହକର୍ମୀ ଦୀପକ ଆସିଛି। କିଛି ପ୍ରଶ୍ନ କରିବା ଆଗରୁ ନିଜ ଘର ଭିତରକୁ ନେଇଗଲା ସେମାନଙ୍କୁ। ଝିଅଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ତାର ରହିବାର ଉପଯୁକ୍ତ ବ୍ୟବସ୍ଥା କରି ପ୍ରଶ୍ନ କଲା ଦୀପକକୁ, ଝିଅଟିକୁ କୋଉଠି ପାଇଲୁ? ଦୀପକ ଉତ୍ତରରେ କହିଲା, ବାଇକ୍ରେ ଆସୁଥିଲି, ବୁଦାମୂଳରୁ କାନ୍ଦ ଶବ୍ଦ ଶୁଭିଲା। ଯାଇ ଦେଖେ ତ ସଦ୍ୟଜାତ ଶିଶୁ। ହୁଏତ କୋଉ ମା ନିଜର ଲଜ୍ଜା ଲୁଚେଇବାକୁ ତାକୁ ପର କରି ଦେଇଛି। ହଉ ଛାଡ଼ ସେ କଥା, ଠାକୁରଙ୍କୁ ଅଶେଷ ଧନ୍ୟବାଦ କି ଛୁଆଟିକୁ ଆମେ ପାଇଛେ। ପରଦିନ ଦିଶା ଛୁଆଟିକୁ ନେଇ ପହଞ୍ଚିଲା ଦେବାଂଶୀ ଲାଇଫରେ, ଯେଉଁଟାକୁ ଦିଶା ଓ ତାର ସହକର୍ମୀ ଓ ଅନ୍ୟମାନେ ମିଶି ତିଆରି କରିଥିଲେ ଏମିତି ଛୋଟ ଛୋଟ ନୂତନ ଭବିଷ୍ୟତଙ୍କ ପାଇଁ। ପିଲାଟିର ନାମ ଦିଆଗଲା ଓ ସେ ମଧ୍ୟ ଦେବାଂଶୀ ଲାଇଫର ଏକ ଅନନ୍ୟ ଅଂଶ ପାଲଟିଗଲା। ଏପରି ଘଟଣା ନୂଆ ନୁହଁ। ଦିଶା ଜୀବନରେ ଏମିତି 20ଟି ଗ୍ରୀଷ୍ମ, ବର୍ଷା, ବୈଶାଖ ସରିଗଲାଣି, କିନ୍ତୁ ଏମିତି କୁନି କୁନି ସମ୍ଭାବନାଙ୍କ ଦେବାଂଶୀ ଲାଇଫକୁ ଆଗମନର ପରିସମାପ୍ତି ହୋଇନାହିଁ। ଦେବାଂଶୀ ଲାଇଫର ଅନେକ ପିଲା ଏବେ ଉଚ୍ଚ ପଦରେ କାର୍ଯ୍ୟରତ ଓ ଉଚ୍ଚ ଶିକ୍ଷିତ। ବର୍ଷା ଦିନର ସନ୍ଧ୍ୟା। ବର୍ଷା ଛାଡ଼ି ଗଲା ପରେ ମଧ୍ୟ ପତ୍ରଗୁଡ଼ିକରୁ ଠୋପା ଠୋପା ପାଣି ମାଟିକୁ ଆଦରି ନେଉଥାଏ। ପିଣ୍ଡା ଉପରେ ଚୌକିରେ ବସିଛନ୍ତି ଦେବାଂଶୀ ଲାଇଫର ପ୍ରତିଷ୍ଠାତା ଦିଶା ମ୍ୟାଡ଼ାମ। ହଠାତ୍ କାହିଁ କଳା ବାଦଲକୁ ଚାହିଁ ଚା କପ୍ଟିକୁ ପାଟିବାକୁ ନଉ ନଉ ଅଟକି ଯାଇଛି ତାଙ୍କର ହାତ। ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଚାଲିଛନ୍ତି ଅତୀତର ଧୂଳିଲଗା ବହିକୁ, ଦେବାଂଶୀ ଲାଇଫର ଇତିହାସକୁ। ସତେଜ ଗୋଲାପ ପରି ତାଙ୍କର ମନେ ଅଛି ସେ ପୁରୁଣା ପାଣ୍ଡୁଲିପିର ଅଭୁଲା ଅନ୍ଧାରର ସମାହାର ସବୁ। ମଧ୍ୟବିତ୍ତ ପରିବାରର ଅଲିଅଳି ଝିଅଟିଏ ଥିଲା ଦିଶା। ବାପା ମାଆଙ୍କର ଗୋଟିଏ ବୋଲି ଆଦରର କନ୍ୟା। ଗେଲ ବସରରେ ପ୍ରାଥମିକ ଓ ଉଚ୍ଚଶିକ୍ଷା ସମ୍ପନ୍ନ କରିବା ପରେ ଯୁକ୍ତ ଦୁଇରେ ବିଜ୍ଞାନ ନେଇ ପଢ଼ିଥିଲା ଦିଶା। କୃତି ଛାତ୍ରୀ ଥିବାରୁ ଡାକ୍ତରଟିଏ ହେବାକୁ ଇଚ୍ଛା ପ୍ରକାଶ କରିଥିଲା। ହେଲେ ଡାକ୍ତର ପାଠ୍ୟକ୍ରମ ପଢ଼ାଇବା ପାଇଁ ଅସମର୍ଥ ଥିଲେ କିରାନୀ ବାପା। କିନ୍ତୁ ଭାଗ୍ୟ ସାଥୀ ହୋଇଥିଲା ଦିଶାର। ଭଲ ମାର୍କ ଆଉ ର୍ୟାଙ୍କ ରଖିଥିବାରୁ ବୃତ୍ତି ପାଇ ଡାକ୍ତରୀ ପଢ଼ିଲା। ପାଠପଢ଼ା ଆଗଉଥାଏ, ଭଲ ଡାକ୍ତର ହେବାର ଆଶା ଦିନକୁ ଦିନ ବଢ଼ି ଚାଲିଥାଏ। ଏ ସମୟରେ ଥରେ ଅଧେ ପ୍ରେମରେ ପଡ଼ିଯାଇଥିଲା ଦିଶା। ଧୋକାବାଜ ଜୀବନରେ ଆଣ୍ଠେଇ ପଡ଼ିଥିବା ଦିଶା ପୁଣି ଥରେ ଅଣ୍ଟା ଭିଡ଼ିଥାଏ ସ୍ୱପ୍ନ ପୂରଣ କରିବାକୁ। ଫାଇନାଲ ରେଜଲ୍ଟରେ ସବୁ ପିଲାଙ୍କ ମଧ୍ୟରେ ପ୍ରଥମ ହୋଇଥାଏ। ଘରୁ ବାପା ମା ଆସୁଥାନ୍ତି ଡାକ୍ତର ଝିଅଟିକୁ ଘରକୁ ପାଛୋଟି ନେବା ପାଇଁ। ଭାଗ୍ୟର ବିଡ଼ମ୍ବନା, ଦୁର୍ଘଟଣାରେ ବାପା ମା ଉଭୟ ପ୍ରାଣ ହରାଇଲେ। ଦିଶା ଆକାଶରେ କଳା ମେଘ ଛାଇଗଲା। ପୁଣି ଥରେ ନିଜ ଉଜୁଡ଼ା ସ୍ୱପ୍ନର ଘରକୁ ସଜାଡ଼ିବାର ପ୍ରୟାସ କରି ଦିଶା ଇଣ୍ଟର୍ନ ଡକ୍ଟର ଥାଏ ଗୋଟିଏ ମେଡ଼ିକାଲରେ। ସେଠି ତାର ଦେଖା ହୁଏ ଦୀପକ ସହ। ଉଭୟ ଭଲ ବନ୍ଧୁ ହୋଇଯାଆନ୍ତି। ଥରେ ରାତିରେ ନାଇଟ୍ ସିଫ୍ଟ ସାରି ଫେରୁ ଫେରୁ ଶୁଭିଥିଲା କଅଁଳ କନ୍ଦନ ଧ୍ୱନି ମେଡ଼ିକାଲ ପଛ ଗେଟ୍ ଠାରୁ। ଦିଶା ଧାଇଁ ଯାଇଥିଲା ପିଲାଟି ପାଖକୁ ଓ ତାକୁ ଆପଣାର କରିଥିଲା। ସେଦିନର ଯୁବତୀ ଦିଶା ପାଖରେ ଏ ଥିଲା ନୂଆ ଆହ୍ୱାନ, ଏ ପ୍ରଶ୍ନବାଚୀ ସମାଜର ପ୍ରଶ୍ନର ଉତ୍ତର ଦେବା ପାଇଁ। ଏ ପରିସ୍ଥିତିରେ ତା ସାଥିରେ ମଜବୁତ ମୃଦୁଆ ପରି ଠିଆ ହୁଏ ଦୀପକ। ଉଭୟେ ଶପଥ କରନ୍ତି ଏମିତି ପିଲାମାନଙ୍କର ସୁରକ୍ଷା ପାଇଁ। ଦୀପକ ଆଉ ଦିଶା କେବେ ନିଜ ବନ୍ଧୁତ୍ୱରେ କଳଙ୍କ ଲାଗିବାକୁ ଦେଇନାହାନ୍ତି। ବନ୍ଧୁ ହିସାବରେ ଦୀପକ ଦିଶାକୁ ବିବାହ କରିବା ନିମିତ୍ତ ପରାମର୍ଶ ଦେଇଥିଲେ ମଧ୍ୟ ଦିଶା ରାଜି ହୋଇନାହାନ୍ତି। ଦୀପକଙ୍କର ମଧ୍ୟ ଅନ୍ୟତ୍ର ବିବାହ ସରିଛି। ସେ 20 ବର୍ଷ ତଳର ଇଣ୍ଟର୍ନ ଡକ୍ଟର ଦିଶା ଏବେ ଓଡ଼ିଶାର ଭଲ ଭଲ ସର୍ଜନଙ୍କ ମଧ୍ୟରେ ଗଣା ହେଉଛନ୍ତି। ଆଉ ଗୋଟିଏ ଝିଅକୁ କୋଳେଇ ନେଇଥିବା ଏ ଯୁଗର ଯଶୋଦାଙ୍କ କୋଳରେ ଏବେ 100ରୁ ଅଧିକ କୋମଳମତି କଳିକା। ସେମାନଙ୍କ ଜୀବନକୁ ନୂଆ ଆଶା, ସମ୍ଭାବନା ଓ ସୁସଜ୍ଜିତ କରୁଥିବା ଦିଶା ମା ଏବେ ଯୁବତୀରୁ ପ୍ରୌଢ଼। କିନ୍ତୁ କାର୍ଯ୍ୟ ପ୍ରତି ଆଗ୍ରହ କମିନାହିଁ କି ଦେବାଂଶୀ ଲାଇଫ୍କୁ ତିଆରି କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି ତାଙ୍କୁ। ପଡ଼ୋଶୀଙ୍କ ସନ୍ଧ୍ୟା ଘଣ୍ଟର ନାଦରେ ସମସ୍ତ ଭାବନାରୁ ବାସ୍ତବତାକୁ ଫେରିଆସିଲେ ଦିଶା ମ୍ୟାଡ଼ାମ୍। ଥଣ୍ଡା ଚା କପ୍ଟିକୁ ଥୋଇଦେଇ ଗୋଡ଼ ହାତ ଧୋଇ ସନ୍ଧ୍ୟା ଦେଇସାରି ପ୍ରଣାମ କରୁଥିଲେ। ଧୂପକାଠିର ଧୂଆଁ ସବୁ ପବନରେ ମିଳେଇବା ଆଗରୁ ଯେମିତି ତାଙ୍କୁ ଆଶୀର୍ବାଦ କରୁଥିଲେ, ଆଗେଇ ଚାଲ ମା, ଏମିତି ଅସହାୟକୁ ସହାୟ ହେଉଥା, ଦିଗହରାଙ୍କୁ ଏମିତି ଜୀବନ ପଥକୁ ଟାଣି ଆଣୁଥା। ତୁ ପରା ଦିଗହରା କୁନି ସନ୍ତତିଙ୍କର ନୂଆ ଆଶା, ତୁ ବା ଦିଗ୍ବିଜୟିନୀ ଦିଶା। ଏତିକିରେ ଗପଟିକୁ ସମାପ୍ତ କରୁଛି। ଧନ୍ୟବାଦ।